ସତରେ ଏମିତି ଘଟିଥାଏ, ଶୟନ କରୁଛି କିନ୍ତୁ ଜଣା ନାହିଁ, ଭୂତ ଆକ୍ରମଣ କରୁଛି। ଦେଖନ୍ତୁ ପୁରା ଅନ୍ଧାର ରାତି, ହଠାତ୍ ଲାଇଟ୍ ଗୁଡ଼ାକ ଧୂପ ଧୂପ ଆରମ୍ଭ କରିଦେଇଛି, କିଛି ଘଟଣା ଘଟିକୁ ଯାଉଛି। ଦେଖନ୍ତୁ ବକ୍ସିଂ ହେଇଗଲାଣି, ଆଉ ବର୍ତ୍ତମାନ ପାଟି କରି ବାହାର କରୁଛି। ଏ ଟୋକାଟା ହସ୍ପିଟାଲ୍ରେ ଅଛି, ସିଏ ଯାଇକି ଦେଖୁଛି ଦେଖୁଛି ଭୂତ ବାହାରି। ଶୁଣା ଯାଇ କ'ଣ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ମଜା ନେଉଛନ୍ତି। ଆଉ ହଠାତ୍ ଭୂତଟା ପୁରା ଡ୍ୟାନ୍ସ କରୁଛି, ଅନ୍ଧାରରେ କିଛି ଜଣାପଡ଼ୁନି କିନ୍ତୁ ଭୂତଟା ବହୁତ ମଜାରେ ଡ୍ୟାନ୍ସ କରୁଛି। ଦେଖୁନାହାନ୍ତି ଭୁତୁଣୀ ପିଲା ଦୁଇଟା ହସୁଛନ୍ତି। ଏ ଟୋକା ବଡ଼ ହେଇଯାଇଛି, ଆଉ ବର୍ତ୍ତମାନ ସେ ଚିନ୍ତା କରୁଛି ତା ଜୀବନରେ କିପରି ଭୂତ ଆସିଥିଲା,